ହ୍ୱାଟ୍ସଅପ୍ ଓଡ଼ିଶା ହ୍ୟାଲୋ ଗାଏସ୍ ଆଜି ସକାଳେ ମୋ ପାଖେ ଆସି ଗୋଟେ ସଡ଼ନ୍ ନ୍ୟୁଜ୍ଟେ ପହଞ୍ଚିଲା। ଏଇ ନ୍ୟୁଜ୍ଟି ଦେଖିବା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଥରଟେ ମାତ୍ର ସବସ୍କ୍ରାଇବ୍ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନ୍ୟୁଜ୍ଟି ହେଉଛି ଅନୁଗୁଳ ନିକଟବର୍ତ୍ତୀ ସମଲ ବ୍ୟାରେଜ୍ରେ ଗୋଟିଏ ମା ଏବଂ ଗୋଟିଏ ଛୁଆ ମାଛ ଧରା ପଡ଼ିଯାଇଛନ୍ତି ଜାଲରେ ଏବଂ ମା ମାଛଟିର ଓଜନ ପ୍ରାୟ 27 କିଲୋ ଏବଂ ଛୁଆ ମାଛଟିର ଓଜନ ପ୍ରାୟ 12 କିଲୋ। ଏହି ଜିଅନ୍ତା ମାଛ ଦୁଇଟିକୁ ଉଦ୍ଧାର କଲେ ଆମର ମତ୍ସ୍ୟଜୀବୀ। ଏହି ମାଛ ଦୁଇଟିକୁ ଅନୁଗୁଳ ନିକଟବର୍ତ୍ତୀ ବ୍ରାହ୍ମଣୀ ନଦୀର ସମଲ ବ୍ୟାରେଜ୍ରୁ ଉଦ୍ଧାର କରାଯାଇଥିଲା। ତେଣୁ ଏହି ସର୍ଟ ବ୍ଲଗ୍ଟି ମୁଁ ଆପଣଙ୍କ ନିକଟରେ ପହଞ୍ଚେଇଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା ଏହି ନ୍ୟୁଜ୍ଟି ଦେଇଥିବାରୁ, ତେଣୁ ଆପଣ ବିପୁଳ ପରିମାଣରେ ଏହି ଭିଡ଼ିଓଟିକୁ ବା ବ୍ଲଗ୍ଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।